ମହାଭାରତର ମାନ୍ୟତା ଅନୁସାରେ ପାଣ୍ଡୁପୁତ୍ର ଯୁଧିଷ୍ଠିର ସବୁଠୁ ବଡ଼ ଧର୍ମାତ୍ମା ଥିଲେ। ତେଣୁ ସେ ଶରୀରରେ ସ୍ୱର୍ଗ ଗମନ କରିଥିଲେ ଏବଂ ସ୍ୱର୍ଗରେ ପହଞ୍ଚିଥିଲେ ମଧ୍ୟ। କିନ୍ତୁ ଯେତେବେଳେ ଯୁଧିଷ୍ଠିର ସ୍ୱର୍ଗରେ ପହଞ୍ଚିଲେ, ସେଠାରେ ସେ ଯାଇ ଦୁର୍ଯ୍ୟୋଧନଙ୍କୁ ଦେଖିଲେ ଏବଂ ସେ ନାରଦ ମୁନିଙ୍କୁ ପଚାରିଥିଲେ ଯେ ଦୁର୍ଯ୍ୟୋଧନ କିପରି ସ୍ୱର୍ଗରେ ପହଞ୍ଚିଲା। ନାରଦ କହିଲେ, ଯେହେତୁ ସେ ଯୁଦ୍ଧରେ ଜୀବନ ହାରି ମୃତ୍ୟୁବରଣ କରିଛି ଏବଂ ଦୁର୍ଯ୍ୟୋଧନ ନିଜ କ୍ଷତ୍ରିୟ ଧର୍ମର ପାଳନ କରି ଜଣେ ନିପୁଣ ଯୋଦ୍ଧା ଭାବରେ ତୁମ ସହିତ ଯୁଦ୍ଧରେ ଲଢ଼ିଥିଲା, ଏହି କାରଣରୁ ସେ ସ୍ୱର୍ଗରେ ସ୍ଥାନ ପାଇଲା। ଏବଂ ନିଜ ଜୀବନ କାଳରେ ଦୁର୍ଯ୍ୟୋଧନର ଲକ୍ଷ୍ୟ ଗୋଟିଏ ଥିଲା। ସେ ତାହାକୁ ହାସଲ କରିବା ପାଇଁ ନିଜର ସମ୍ପୂର୍ଣ୍ଣ ଜୀବନ ଲଗାଇ ଦେଲା। ଏହାଛଡ଼ା ଦୁର୍ଯ୍ୟୋଧନକୁ ଛୋଟ ବେଳରୁ ଉଚିତ ସଂସ୍କାର ମିଳିନାହିଁ, ତେଣୁ ସେ ସତ୍ୟ ଓ ଧର୍ମର ମାର୍ଗରୁ ଓହରି ଯାଇଥିଲା। ସେ ନିଜ ଉଦ୍ଦେଶ୍ୟ ଓ ସଂକଳ୍ପରେ ସ୍ଥିର ଥିଲା। ଏହା ତାର ଗୋଟିଏ ଭଲ ଗୁଣକୁ ଦର୍ଶାଇଛି। ଏହାପରେ ଧର୍ମରାଜ ଯୁଧିଷ୍ଠିର କହିଲେ, ନିଜ କର୍ତ୍ତବ୍ୟ ଦାୟିତ୍ୱ ପ୍ରତି ଯେଉଁ ବ୍ୟକ୍ତି ନିଷ୍ଠାବାନ, ସେ ହିଁ ସ୍ୱର୍ଗରେ ରହିବା ଯୋଗ୍ୟ।